ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କଥା ତ ସମସ୍ତେ ଜାଣନ୍ତି, ହେଲେ ଶ୍ରୀକ୍ଷେତ୍ର ପୁରୀର ମାଟି ତଳେ ଲୁଚି ରହିଥିବା ଏହି ରହସ୍ୟମୟ ଶିବ ମନ୍ଦିର ବିଷୟରେ ଆପଣ ଶୁଣିଛନ୍ତି କି? ଜଗନ୍ନାଥ ମନ୍ଦିରରୁ ମାତ୍ର 2 କିଲୋମିଟର ଦୂରରେ ଗୋଟିଏ ଅଜଣା କାହାଣୀ ଅପେକ୍ଷା କରିଛି। ବିଶ୍ୱାସ କରିବେନି, ଏହି ବିଶାଳ ମନ୍ଦିରର ସୃଷ୍ଟି ହୋଇଥିଲା ଗୋଟିଏ ସାଧାରଣ ଲାଉରୁ। ତ୍ରେତୟା ଯୁଗରେ ସ୍ୱୟଂ ପ୍ରଭୁ ଶ୍ରୀରାମଚନ୍ଦ୍ର ଏକ ଲାଉକୁ ଶିବଲିଙ୍ଗ ରୂପେ ସ୍ଥାପନ କରିଥିଲେ। ସେଥିପାଇଁ ତ ଏହାଙ୍କ ନାଁ ଥିଲା ଲାଉକେଶ୍ୱର, ଯିଏ ଆଜି ପାଲଟି ଯାଇଛନ୍ତି କୋଟି ଓଡ଼ିଆଙ୍କର ବାବା। ହେଲେ ସବୁଠୁ ବଡ଼ ରହସ୍ୟ କ'ଣ ଜାଣନ୍ତି? ଏଠାରେ ମହାଦେବ ମନ୍ଦିର ଉପରେ ନୁହେଁ, ମାଟି ପତନରୁ ପ୍ରାୟ 10 ଫୁଟ ତଳେ ଲୁଚି ରହିଛନ୍ତି। ଆଉ ବର୍ଷ ସାରା ଅନ୍ଧାର ଭିତରେ ସେ ବୁଡ଼ି ରୁହନ୍ତି ଅଗାଧ ପାଣିରେ। ସେ ସାଧାରଣ ଦିଅ ନୁହନ୍ତି, ସେ ହେଉଛନ୍ତି ପଞ୍ଚପାଣ୍ଡବଙ୍କର ଭୀମ ଆଉ ସ୍ୱୟଂ ମହାପ୍ରଭୁ ଜଗନ୍ନାଥଙ୍କର ଭଣ୍ଡାର ରକ୍ଷକ। ରତ୍ନଭଣ୍ଡାରର ସମସ୍ତ ସୁରକ୍ଷା ଦାୟିତ୍ୱ ଥାଏ ତାଙ୍କରି ହାତରେ। 365 ଦିନରୁ କେବଳ ଗୋଟିଏ ଦିନ, କେବଳ ଗୋଟିଏ ଦିନ ପାଇଁ ଏହି ରହସ୍ୟ ସାମ୍ନାକୁ ଆସେ। ପଙ୍କୋଦ୍ଧାର ଏକାଦଶୀ ଦିନ ଯେବେ ପାଣି କାଢ଼ି ଦିଆଯାଏ, ଭକ୍ତମାନେ ପାଗଳଙ୍କ ଭଳି ଧାଇଁ ଆସନ୍ତି ସେହି ବିରଳ ଦର୍ଶନ ପାଇଁ। ଓଡ଼ିଶାର ଏହି ଶୈବ ପୀଠକୁ ଥରେ ନିଶ୍ଚୟ ଯାଆନ୍ତୁ ଆଉ ଅନୁଭବ କରନ୍ତୁ ସେହି ଅଲୌକିକ ଶକ୍ତିକୁ। ଜୟ ବାବା ଲୋକନାଥ, ହର ହର ମହାଦେବ।